ଆଜି ରହିଛି ପବିତ୍ର ସୋମବାର ଏବଂ ରହିଛି କେନ୍ଦ୍ରାପଡ଼ାର ଯେଉଁ ରହିଛନ୍ତି ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପୀଠ ମଧ୍ୟ କେନ୍ଦ୍ରାପଡ଼ାର ଯେଉଁ ରହିଛି ଟିକିଲି ମଠ ରହିଛି ବାବା ମାୟାବାଙ୍କର ଯେଉଁ ପୀଠ ରହିଛି ସେହି ମାୟାବାଙ୍କ ପୀଠ ପରିସରରେ ଅନେକ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ ଏବଂ ଯେଉଁ ଆମର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରହିଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ ଏହି ପରିପ୍ରେକ୍ଷୀରେ ସମସ୍ତ ଅର୍ଘ୍ୟଦାନ ମଧ୍ୟ କରାହେଉଥିଲା। ଏହିପରି ଭାବରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅଗ୍ରଣୀ ଯୁବକ ସେ ତାଙ୍କର ନିଜସ୍ୱ ପାଣ୍ଠିତ ରାଶିରୁ 1,01,000 ଟଙ୍କା ଦାନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସ୍ୱାଗତ କରିବା ଏବଂ ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଗସ୍ ନ୍ୟୁଜ୍ରୁ। ରାମଚନ୍ଦ୍ରଙ୍କର ଯେଉଁ ରାମ ମନ୍ଦିର ନିର୍ମାଣରେ ଆପଣ ଅର୍ଘ୍ୟ ପ୍ରଦାନ କଲେ 1,01,000 ଟଙ୍କା ଦେଲେ କେମିତି ଲାଗୁଛି ଏବଂ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତାଙ୍କୁ କ'ଣ କହିବେ? ମୁଁ ମୋତେ ତ ଆକ୍ଚୁଆଲି ମୁଁ ତ କିଛି ଦେଇପାରିଲିନି। ମୋର ସକ୍ଷ ଅନୁସାରେ ମୁଁ ଯାହା ହେଲା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପାଇଁ ମୁଁ କିଛି ସାହାଯ୍ୟ କଲି। ଆଉ ମୁଁ କେନ୍ଦ୍ରାପଡ଼ା ବାସୀଙ୍କୁ ନିବେଦନ କରୁଛି ଯେ ସେମାନେ ତାଙ୍କର ସକ୍ଷ ଅନୁସାରେ ଯାହା ଯାହା କିଛି ଧନରାଶି ପ୍ରଦାନ କରନ୍ତୁ, ଯେଉଁକି ଆମର ହିନ୍ଦୁ ଧର୍ମର ପ୍ରତିଷ୍ଠା ଦେବତାଙ୍କର ଯେଉଁ ଭବ୍ୟ ମନ୍ଦିର ହେବ ସେଥିରେ ସେମାନଙ୍କ ଧନରାଶି କାମରେ ଆସିବ। ତ ଆଜି ଯେଉଁ ସାଧୁସନ୍ଥମାନେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାରେ ଯେଉଁ ଆଜି ଗୋଟେ ଉତ୍ସବ ମୁଖର ହେଇଯାଉଥିଲା, ତେବେ ଆଇନ ଆପଣ କ'ଣ ପ୍ରତିକ୍ରିୟା? ନା, ମୋତେ ବହୁତ ଭଲ ଲାଗିଲା ଯେ ଆମର କେନ୍ଦ୍ରାପଡ଼ାବାସୀଙ୍କର ବହୁତ ଆଗ୍ରହ ଅଛି, ବହୁତ ଉତ୍ସାହ, ସେମାନେ ଉତ୍ସାହିତ ଅଛନ୍ତି ଯେ କି ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉ। ସେମାନଙ୍କ ଉତ୍ସାହ ଦେଖି ମୋତେ ନିଜକୁ ବହୁତ ଖୁସି ଲାଗିଲା। ଆଉ ମୋ ଦ୍ୱାରା ଯେତିକି ସକ୍ଷ ହେଲା ମୁଁ ସେଥିପାଇଁ ପ୍ରଭୁଙ୍କ ମନ୍ଦିରକୁ ପ୍ରଦାନ ସାହାଯ୍ୟ କଲି। ତ ନିଶ୍ଚିତ ଭାବରେ କହିବା ଯେ ଆଳି ଅଞ୍ଚଳର ରଶ୍ମିରଞ୍ଜନ ବାବୁଙ୍କର ଯେଉଁ ରହିଛି ମାନେ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ନିର୍ମାଣ ହେବ, ପ୍ରଭୁ ରାମଚନ୍ଦ୍ରଙ୍କର ସେ ନାମନ୍ତ୍ର ଅର୍ଘ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଅଛନ୍ତି, ତାଙ୍କୁ ମଧ୍ୟ ଆଜ୍ଞା କ'ଣ କହିବେ? ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ସାଧୁସନ୍ଥମାନେ ଯୋଗ ଦେଉଥିଲେ, ବାସ୍ତବିକତରେ ଆମର ଯେଉଁ କେନ୍ଦ୍ରାପଡ଼ା କେତେ ଇଏ କରିପାରିବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏଇଟା ସର୍ବ ମାନେ ସବୁ ଦଳ ସବୁ ମତ ପନ୍ଥ ନିର୍ବିଶେଷରେ ଭବ୍ୟ ରାମ ମନ୍ଦିର ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି ତାହା ଏକ ବହୁତ ବଡ଼ ପଦକ୍ଷେପ ଏବଂ ଆମେ ତାକୁ ସ୍ୱାଗତ କରୁଛୁ ଏବଂ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ସମସ୍ତଙ୍କର ହାତ ଏଥିରେ ରହିବ। ସମସ୍ତଙ୍କର ଯାହା ସକ୍ଷ ଅନୁସାରେ ନିଜର କିଛି ନା କିଛି ରାଶି ସମସ୍ତେ ପ୍ରଦାନ କରିବେ, ଏ ଆଶା ଭରସା ମଧ୍ୟ କେନ୍ଦ୍ରାପଡ଼ା ଜନସାଧାରଣ ଉପରେ ସମସ୍ତଙ୍କ ଉପରେ ଅଛି। ଆଜି ତା'ର ଅୟମାରମ୍ଭ ହୋଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ କିଛି ଲୋକ ସମସ୍ତେ କେନ୍ଦ୍ରାପଡ଼ାରେ ଉତ୍ସାହିତ ଅଛନ୍ତି ଏବଂ ଏ କାର୍ଯ୍ୟ ଆଗକୁ ଚାଲିବ। ଏ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସକୁ ଆଜି ରଶ୍ମି ଭାଇ ଯେଉଁ ଅର୍ଥରାଶି ପ୍ରଦାନ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରୁଛୁ ସମସ୍ତେ ଏଥିରେ ହାତ ଲଗାଇଲେ ଆଗାମୀ ଦିନରେ ଏହା ଏକ ଭବ୍ୟ ମନ୍ଦିର ନିର୍ମାଣରେ ସମସ୍ତଙ୍କର ନିଶ୍ଚିତ ଭାବରେ ସଫଳ ହେବ। କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଯେଉଁ ପ୍ରକାର ରହିଥିଲା ଏବଂ ଅନ୍ୟ ପକ୍ଷରେ ବିଶ୍ୱବନ୍ଧୁ ପରିଷଦର ମଧ୍ୟ ସେନାମାନେ ଯେଉଁ ରହିଥିଲେ, ତେବେ ଏଇ ନେଇ ପ୍ରତ୍ୟକ୍ଷ ଭାବରେ ଯେଉଁ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ ଏ ନେଇ ଗୋଟେ ପ୍ରକାର ଉତ୍ସବ କରିଥିଲା, ତେବେ ଶେଷ ପ୍ରତିକ୍ରିୟା ରଖିବା? ଆଜ୍ଞା, ଆଜି ରାମ ମନ୍ଦିର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେବ ଏ ନେଇ ଆପଣମାନେ ତ ନିଶ୍ଚିତ ଭାବେ ଖୁସି ଅଛନ୍ତି, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅର୍ଘ୍ୟ ଯିବ ଠିକ୍ ଭାବରେ ଆପଣମାନେ ଭାବୁଛନ୍ତି, ସାଧାରଣ ଜନତା କ'ଣ ଆଶା ରଖୁଛନ୍ତି? ନିଶ୍ଚିତ ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହେବ, ଭବ୍ୟ ମନ୍ଦିର। ତେଣୁ ଆମେମାନେ ଆଗରେ ବହୁତ ଖୁସି, ଯେହେତୁ ଆମେ ଆଗରୁ ମଧ୍ୟ ଇଟା ସଂଗ୍ରହ କରି ପଠାଇଥିଲୁ, ଆଜି ସେ ମନ୍ଦିର ପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆମ ମାନଙ୍କର ଆଗ୍ରହ ଉତ୍ସାହ ତ ବହୁତ ଦ୍ୱିଗୁଣ ବଢ଼ିଯାଇଛି, ଆମମାନେ ବହୁତ ଖୁସି। ତେଣୁ ଆଜି କେନ୍ଦ୍ରାପଡ଼ାବାସୀମାନଙ୍କର ଯେଉଁ ଆଶା ଆକାଂକ୍ଷା ପୂରଣ ହେଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଯେଉଁ ମନ୍ଦିର ତିଆରି ହେବ ସେଥିରେ ଆମେ ବହୁତ ଖୁସି, କେନ୍ଦ୍ରାପଡ଼ାବାସୀ ଖୁସି। ବିଶେଷ କରି ଆମେ ଯେଉଁମାନେ ସବୁ ଆଗରୁ ପରିଶ୍ରମ କରିଥିଲୁ ପ୍ରଭୁ ରାମଚନ୍ଦ୍ର କେମିତି ମନ୍ଦିର ତିଆରି ହୋଇପାରିବ, ସେଠି ଗୋଟେ ବିରାଟ ପ୍ରକାର ଧର୍ମ ସୃଷ୍ଟି ହୋଇପାରିବ, ସେ ବିଷୟରେ ଆମେ ଆଗରୁ ମଧ୍ୟ ଇଟା ଦେଇଥିଲୁ, ବିଭିନ୍ନ ପ୍ରକାର ରାମଙ୍କର ବାର୍ତ୍ତା ପଠାଇଥିଲୁ, ୱାଲିଂ କରିଥିଲୁ, ବିଭିନ୍ନ ସମୟରେ ଆମେ ମଧ୍ୟ ରାମ ମନ୍ଦିର ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ, ସେ ମଧ୍ୟ ଆମେ ସକ୍ସେସ୍ ହୋଇଛୁ। ଆଜି ମଧ୍ୟ ଆଜି ଗୋଟେ ବଡ଼ କଥା ହେଲା ଯେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ହେଉଛି, ଆମେ ସମସ୍ତେ ମିଳିମିଶି କେମିତି ପ୍ରଭୁଙ୍କର କିଛି ଅର୍ଥ ଏଠି ଯାଇପାରିବ ମନ୍ଦିରକୁ, ଆମେ ସେଥିପାଇଁ ବହୁତ ଖୁସି। ଆମେ କେନ୍ଦ୍ରାପଡ଼ାବାସୀମାନେ ବହୁତ ଆନନ୍ଦିତ, ଖୁସି, ଗୋଟେ ଭଲ ଜିନିଷ ଆଜି ଆମେ କରିପାରିଲୁ ବୋଲି ଜୀବନରେ ଶେଷ ମାନେ ଇଚ୍ଛା ପୂରଣ ହେଲା ଆମର। ତ ନିଶ୍ଚିନ୍ତ ଭାବରେ କହିବି କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ହୁଅନ୍ତୁ, ସବୁ ଧର୍ମର ସାଧାରଣ ଜନତା ଏକଜୁଟ ହୋଇଥିଲେ ଏବଂ ଏଇ ଯେଉଁ ରହିଛି ପବିତ୍ର ପୀଠ ରହିଛି ବାବା ମାୟାବାଙ୍କ ପୀଠରେ ଗୋଟେ ପ୍ରକାର ଶପଥ ନେଇଥିଲେ ଏବଂ ସମସ୍ତ ଅର୍ଘ୍ୟ କଲେକ୍ସନ୍ କରି ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ଦିଆଯିବ। କେନ୍ଦ୍ରାପଡ଼ା ବାବା ମାୟାବାଙ୍କ ମଠ ପରିସର, ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।